ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନ୍କୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଚିତଉ। ଚିତଉ ଅମାବାସ୍ୟା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚିତଉ। ଚାଉଳ ଆଉ ନଡ଼ିଆରେ ଚିତଉ ବନେଇବା। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ବନିଯାଇଥାଏ, ବହୁତ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ଚିତଉ କରିବା। ଚିତଉ କରିବା ପାଇଁ ଆମେ ପ୍ରଥମେ ଚାଉଳ ନେବା। ଦେଖନ୍ତୁ, ମୁଁ ଏହିପରି ଗୋଟେ ଗିନା ଚାଉଳ ନେଇଛି। ମୁଁ ଅରୁଆ ଚାଉଳ ନେଇଛି। ଏପରି ଅରୁଆ ଚାଉଳ ନେଇ ମୁଁ 4-5 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି ଚାଉଳକୁ। ନଡ଼ିଆ ମଧ୍ୟ ଏହିପରି କୋରିକି ରଖିଦେଇଛି। ଚାଉଳକୁ ଭଲସେ ଧୋଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଆମେ ନଡ଼ିଆ ମଧ୍ୟ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆ ଆଉ ଚାଉଳ କିରି ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ଗ୍ରାଇଣ୍ଡିଙ୍ଗ ମଧ୍ୟ ଏବେ ହେଇଗଲାଣି। ସେଥିରେ ଆମେ ପାଣି ଟିକେ ଆଡ଼୍ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆକୁ ଏବେ ଆମେ ଅନ୍ୟ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଅନ୍ୟ ଜାଗା ବାହାର କରିଦେଲି। ଆକୁ ଭଲସେ ମିକ୍ସ କରିକିରି ଘୋଡ଼େଇକିରି ଛାଡ଼ିଦେବା 4-5 ଘଣ୍ଟା। ଖରାଦିନେ 4-5 ଘଣ୍ଟା ଛାଡ଼ିବେ ଆଉ ଶୀତ ଦିନେ 5-7 ଘଣ୍ଟା ଛାଡ଼ିପାରିବେ, 7-8 ଘଣ୍ଟା ଛାଡ଼ିପାରିବେ। ଏବେ ଆମର ହେଇଗଲାଣି 4-5 ଘଣ୍ଟା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଚିନି ପକାଇବା, 2 ଚାମଚ ପକାଇ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେଉଛି। ସେଥିରେ ଆମେ ଅଳ୍ପ ଟିକେ ଗରମ ପାଣି ପକାଇବା। ଦେଖନ୍ତୁ, ଏପରି ଗରମ ପାଣି ପକାଇବା, ବେଶୀ ନାହିଁ, ଅଳ୍ପ ଉଷୁମ ହେଇଥିବ। ଏପରି ଗରମ ପାଣି ପକାଇବା। ଗରମ ପାଣି ପକାଇ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେଉଛି। ଏବେ ଆମର ମିକ୍ସ ମଧ୍ୟ ହୋଇଗଲାଣି। ଏ ଚାଲନ୍ତୁ, ଆମେ ଭଲସେ ମିକ୍ସ କରିଦେବା ପ୍ରଥମେ, କାହିଁକିନା ଗରମ ପାଣି ଦେଇଛନ୍ତି, ସେଥିରେ ଚିନି ଲୁଣ ପକାଇଛନ୍ତି। ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ, ଆମେ ଏବେ କରେଇରେ କରିବା। କରେଇରେ ଆମେ ତେଲ 1 ଚାମଚ ପକାଇବା। ଏପରି ଗୋଟେ ବେଲା କି 2 ଦେଢ଼ ବେଲା ଏପରି ପକାଇବା। ମୁଁ ପକାଇକିରି, ଦେଖନ୍ତୁ, ଏବେ ମୋର ହେଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଦେଖନ୍ତୁ, ଏପରି ହେଇଛି। ସେଇ କରେଇରେ ହିଁ ଆମେ ଆଉ ଥରେ ତେଲ 1 ଚାମଚ ପକାଇବା। ସେଥିରେ ଆମେ ଆଉ ଥରେ ଦେଢ଼ ଚାମଚ କି ଗୋଟେ ବେଲା କି ଦେଢ଼ ବେଲା ପକାଇ ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ ପାଣି ଟିକେ ଦେଇଦେଲେ, ଦେଖନ୍ତୁ, ଆମର ସେକେଣ୍ଡ ମଧ୍ୟ ହେଇଗଲାଣି। ଏପରି ଆମେ ସବୁଯାକ ଏପରି ହିଁ କରିବା। ସେମ୍ ପ୍ରୋସେସ୍ ଆଉ ଗୋଟେ କରିବା। ତେଲ ପକାଇବା, ତାପରେ ଆମେ ଗୋଟେ ବେଲା ପକାଇବା, ଘୋଡ଼ଣୀ ପକାଇଦେବା, ତାପରେ ଆମେ ପାଣି ପକାଇବା। ଏପରି ପାଣି ପକାଇଲେ ଆମର ବହୁତ ନରମ, ବହୁତ ଫୁଲା ଫୁଲା ମଧ୍ୟ ହେବ। ଦେଖନ୍ତୁ, ଆମର ରେଡ଼ି ହୋଇଗଲା। ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୁଁ ଏପରି ପ୍ଲେଟ୍କୁ ମଧ୍ୟ ବାହାର କରିଦେଉଛି। ବହୁତ ନରମ ହେଇଥିଲା, ବହୁତ ଫୁଲା ଫୁଲା ମଧ୍ୟ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ସତରେ ଅମାବାସ୍ୟା ଉପଲକ୍ଷେ ଏପରି ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ। ଦେଖନ୍ତୁ, ଏହିପରି ମୋର ହେଇଛି ଚିତଉ ପିଠା। ଚାଲନ୍ତୁ, ମୁଁ ତା ଆପଣମାନଙ୍କୁ ଖଣ୍ଡ କରି ଦେଖେଇବି। ଏହିପରି ନଡ଼ିଆ ଚିତଉ ଆପଣମାନେ 4-5 ଘଣ୍ଟା ରଖିଲେ ନରମ ରହିବ, ବହୁତ ଫୁଲା ଫୁଲା ମଧ୍ୟ ଫୁଲିବ। ଦେଖନ୍ତୁ, ମୋର ଏହିପରି ଫୁଲିଛି ମଧ୍ୟ। ସେଥିରେ ଆମେ ଆଳୁ ତରକାରୀ ସହିତ ଆମେ ଆକୁ ଖାଇବା। ଦେଖନ୍ତୁ, ଆମର ଫୁଲା ଫୁଲା କେମିତି ହେଇଛି। ବହୁତ ନରମ, ବହୁତ ସଫ୍ଟ ହେଇଥିଲା। ଦେଖନ୍ତୁ, ବହୁତ ମଧ୍ୟ ଦେଖନ୍ତୁ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି। ହୋଲ୍ ମଧ୍ୟ ବହୁତ ବାହାରିଥିଲା। ଦେଖନ୍ତୁ, ଦେଖନ୍ତୁ, ଏହିପରି ହେଇଛି ଆମର ନଡ଼ିଆ ଆଉ ଚାଉଳରେ ଚିତଉ ହେଇଛି। ଦେଖନ୍ତୁ, କିପରି ହେଇଛି ଆମର। ବହୁତ, ସତରେ ବହୁତ ଟେଷ୍ଟ ଥିଲା। ଆପଣମାନେ ମଧ୍ୟ ଏହିପରି ଘରେ କରନ୍ତୁ ଏବଂ କେଉଁଠୁ ଦେଖୁଛନ୍ତି ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ଆପଣମାନେ ମଧ୍ୟ ଏହିପରି ଚିତଉ ଅମାବାସ୍ୟା ଚିତଉ ପିଠା କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ରହୁଛି, ବାଏ।